ହ୍ୟାଲୋ, କିସ ରେ? କିଣ ସାଙ୍ଗ କହୁଛୁ ରେ? ହଁ, ଚିହ୍ନି ପାରିଲି କି? କୋଉଠି ହେଲାଣୁ? ହାଇଦ୍ରାବାଦ? ଅబ్బା, ଇଏ ହେଲେ କେତେବେଳେ ପହଞ୍ଚିବୁ ରେ? କିସ କହିଲୁ? 31 ତାରିଖ ରାତି 12ଟାରେ ପହଞ୍ଚିବୁ? ଆବ୍ବା, ଆରେ ମଜା ଆମର କିରକିରା କରିଦବା ରେ। ନାଇଁ ମ, ତୁ କହିଥିଲୁ ଯେ କଇଁଆ ମିଳିଲାନି ରେ। କିସ କି, ମାନେ ସମସ୍ତେ ବ୍ୟସ୍ତ ଅଛନ୍ତି ତ, କଇଁଆ ଆଉ ବାହାଣିଆ ଯାଇନାହାନ୍ତି। ଭଲ ସାଇଜିଆ କାଉଣ୍ଡା ଦେଖିକିରି ମୁଁ ଗୋଟେ 2 କିଲୋ ଆଣିଛି ରେ। ଅ ଫ୍ରାଏ କରିଦବା ରେ। ଆଚ୍ଛା, ତୁ କହିଲୁ, ତୁ କିସ ଆଣିଛୁ ରେ? ଏଁ, ବାକଡି ଲେମନ ତିନିଟା? No, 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 no. ଆଉ କିସ ଆଣିଛୁ ରେ? ହୁସିଆ ଆଣିନୁ କି? ହୁସିଆ, ବୁଝିପାରିଲି। ଆରେ ଉସ୍କି, ଉସ୍କି ତିନିଟା କାଟ। ଆଉ କିସ ଆଣିଛୁ ରେ? ଚିକେନ? ଆରେ ଦେଶୀ ନି, ଦେଶୀ ଆଣିଛୁ ନା? ଆମ୍ବା, କେତେ କିଲୋ ଆଣିଛୁ ରେ? 3 କିଲୋ? ଓ, କିରକିରା କରିଦବା ରେ। ଆଉ କିସ ଆଣିଛୁ ରେ? ମଟନ? ଓ, ମୁଁ ତ ସେଇଟା ଆଗ କହୁଥିଲି ରେ। ତମର ସେଟା ମଟନ କଣ କିଏ ଜଙ୍ଗଲ ମାଂସ, ଜଙ୍ଗଲରେ ଛେଳିଆ ଚରୁଛନ୍ତି, କଅଁଳିଆ କଅଁଳିଆ କୁଲକୁଲିଆ କୁଲକୁଲିଆ ଘାସ ଖାଉଛନ୍ତି ନା, ତାଙ୍କର ମାଂସଟା ସ୍ୱାଦରେ। ଆହ, ଆମର ଗୋଟେ କାଳିଆ କାଳିଆ କିଚେନ, ପିଡିଆ ଦେଇକି ଆଣୁଛନ୍ତି, ବିଜାର, ଛି ଥୁ। ଆଉ ଆଉ କିସ ଆଣିଛୁ ରେ? ଏ କାଣି, କାଣି କିସ ରେ? ଓ, ଇଏ ସମୁଦ୍ର ମାଛ ରେ କାଣି। ଅବା, ଓ ଚାଞ୍ଚି ଦେଇକି ଗୋଲ ଗୋଲ ପିସ୍ କରିଦେଇକି ମସଲା ପୁରେଇକି ଫ୍ରାଏ କରିଦୁ। ଓ, ଆରେ ଆରେ, ଜଲ୍ଦି ଆ ତୁ। ମୁଁ ଆଉ ସମ୍ଭାଳି ପାରୁନି ରେ, ଆଉ ସମ୍ଭାଳିକି ରହିପାରୁନି। ତୁ ସମାନ ରାତି 12ଟାରେ ପହଞ୍ଚିବୁ ନା? ଆଚ୍ଛା, ହଁ, ହଉ ହଉ, ମୁଁ ରହିଲି। ଆଇବୁ। କିଏ ହେ ତମର? କିଏ ଆଇବ ହେ? ଏ ଯେ ଗୁଳାଳି କରୁଥିଲା, ସେ କହିଦେଇ ଶୁଭୁଥିଲା। ଏ ମୋ ସାଙ୍ଗ ଆଉଛି ହେ। ମୋ ସାଙ୍ଗ ହାଇଦ୍ରାବାଦରୁ ଫୋନ କରିଥିଲା, କାଲି ରାତି 12ଟାରେ ଆସି ପହଞ୍ଚିବ ବୋଲି। କୋଉ ସାଙ୍ଗ ବା? ଏମିତି ଆସୁଛି ସାଙ୍ଗଟା ଯେ ହୁସି ଆଣୁଛି, ଏ ହୁସି, ବାଙ୍କୁଡୁ, ବାଙ୍କଡା। ଓହୋ, ତମେ ବୁଝିପାରିଲେ। ହୁସି ନାଇଁ, ହୁସୁକି ବାଙ୍କଡା ନାଇଁ, ବାକାଡି ଲାମନ। କି ସେ ମୂର୍ଖ ଲୋକ, ତମେ ବୁଝିବା। ଲେମୁନୁ? ଲେମୁନ, ଲେମୁନୁ ଗୋଲ ଗୋଲ। ତମ ସାଙ୍ଗ ବାଙ୍କଡା ଲେମ୍ବୁ ଧରିକି ଆଉଛି କି? ଆମେ ଜାଣିଛେ ତମର ଗୋଲ ଗୋଲ ଲେମ୍ବୁ ଯେ, ସେଇଟା ଅଲଗା ଜିନିଷ। ତମେ ଜାଣିପାରିବ, ସେ ସାଲସାଟା ତ ଆଣିଲେ ଜାଣିବ। ତମର ତ ମୁଣ୍ଡ ଖେଳିବାର ନାହିଁ। ତମେ ଗଲ ରୋଷେଇ କର। ସେ କାଉନ୍ଦା ମାଛରେ ଆଣିଥିଲି, ବାଜି ଦବ ଗଲ ତମେ। ସେ ଆଇଲେ ଖାଇବ ବୋଲି ମୁଁ ତମକୁ କହୁଛି, ତମେ ମତେ ଏଠି କାହିଁ ପାଟି କରୁଛ? ବା ତମେ କଣ ଚିକେନ ଆଣିବ, ମଟନ ଆଣିବ, ଏତେ କିଏ ଆଣୁଛି? କିଏ କାଣି ଆଣିବ, ଠାଣି ଆଣିବ? ଆସ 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 ଆସ, ହେ ଆସ ଆସ, ବସ ବସ। ମା ଚଣ୍ଡୀ, ନାଇଁ, ମୁଁ ଗମତରେ କହିଦେଲି କି ସେ କେଲି କରିବିନି କି ସ୍ତ୍ରୀଟାକୁ, ମୋ ସ୍ତ୍ରୀଟା କେଲି କରିବିନି। ହେଲା କୁହ ବା, ଏତେ ଗେଲ କଣ ପାଇବା? କହୁଛି କହୁଛି, ଶୁଣ। ଇଏ ତମେ ପଚାରିଲନି କାଣି ବୋଲି, କାଣି, କାଣି କିସ ଜାଣିଛ ନା? ନୁହେଁ, ଇଏ ସମୁଦ୍ର ଗୋଟେ ମାଛ। ଇଆଡେ ଆସୁନ। ସମୁଦ୍ରର ଗୋଟେ କାଣି ମାଛ, ତାକୁ କାଣି ମାଛ କହିବ। ଗୋଲ ଗୋଲ ହେଇକି, ତାକୁ ଆଣିକିରି କାଟିକିରି ତିରକଟ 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 ପିସ୍ କରିକି ଫ୍ରାଏ କରିକି ଖାଇବ। ତମକୁ ନାଇଁ, ଏଟା ଇଏ ମାଛଟାକୁ ଖାଇଲେ ଏତେ ଟେଷ୍ଟ ଯେ ହେଲା ହେ। କିଏ ଆଇବ କହୁନ? ତମେ କୋଉ ସାଙ୍ଗଟା ଆଇବ ସେଟା କହୁନ ହେ। ଓ, ମୋ ସାଙ୍ଗ କଥା କହୁଛ କି? ସେଇ ତ ଆଇବ ଧରିକି କାଣି। ଆଉ 2025 ଆଇବ। 2025, 2025। I, ସେ ତମ ପାଇଁ କିସ ଆଇବ ହେ? ସେ ତ ଦୁନିଆରେ ଜାଗା ପାଇଁ ଆସିବ, ତମ ପାଇଁ କିସ ଆଇବ ହେ? ହଁ, ସତ କଥା କହିଲ ଯେ, ହେଲେ ସବୁ ବର୍ଷ ଆଉଛି ଯେ ମୋ ପାଇଁ ଆଣିଟା ହଉଛି। ସେ ଆଇଲେ କିସ କି ମଦ ଆଣିବ, ମାଂସ ଆଣିବ, ମଟନ, ମାଛ ସମାନେ ସବୁ ମିଶିକିରି ଖାଇକିରି ଡାନ୍ସ କରିକି ଦୁଲୁଲୁ କରିଦବୁ। ଏତେ କିଏ ଆଣୁଛି? 2025 ଆଇଲା, ଏତେ ଧରିକି ଆଇବ କିଏ? କିଏ ଆଣିବ? କିଏ ଆଣିବ? ମଦ, ମାଂସ, ଚିକେନ, ମଟନ ଏତେ ଧରିକି ଆଇବ? କିଏ ଆଣିବ କହୁନ? କିଏ ଆଣିବ? କିଏ ଆଣିବ କହୁନ? ଫୁଲ, ଫଳ, ମିଠା ଏସବୁ କିଏ ଧରିକି ଆଇବ? ଓ, ଏତେବେଳେ ମୋ ମାଇକିନି ପିଲାଟା ସତ କଥା କହିଲା। ସତ କଥା, ମୁଁ ବୁଝିପାରିନଥିଲି। ଆରେ ନୂଆ ବର୍ଷ ବେଳେ ଆମେ ଭାବୁଥିଲୁ କି ମଦ ମାଂସ ଖାଇକି ନାଚିକି କୁଦିକି ପୁରା ବିର୍ବିରା ବିର୍ବିରା କରିଦବ। ନାଇଁ ନାଇଁ। ନା। ନାଇଁ ନାଇଁ। ନା ନା ନାଇଁ, ସତ, ତମେ ସତ କଥା କହିଲ। ହେଲେ ସମସ୍ତଙ୍କୁ ଆମେ ଜୁହାର ହଉଛୁ ବାବୁ, ଆପଣ ମାନେ ନୂଆ ବର୍ଷରେ ମଦ ମାଂସକୁ ଖାଆନ୍ତୁନି, ହେଲା? ମଦ ମାଂସ ଖାଇଲେ ଶରୀର ଖରାପ ହବ, କ୍ୟାନ୍ସର ହବ, ଜୀବନଟା ପଳେଇଲେ ପ୍ରାଣଟା ଥିବ, ତମର ପିଲାପିଲି ଭାସିଯିବେ ଆଜ୍ଞା। ଆପଣ ଜମାରୁ ମଦ ମାଂସ ଖାଆନ୍ତୁନି ନୂଆ ବର୍ଷରେ। କେବଳ ମନ୍ଦିର ଯାଆନ୍ତୁ, ମୁଣ୍ଡିଆ ମାରନ୍ତୁ, ମିଠା ଖାଆନ୍ତୁ। ଆଉ ଯଦି ଏମିତି ବେଶୀ ଟିକେ ଇଚ୍ଛା ହଉଛି, ମାଇକିନା ବୟରେ କିଆ ବୁଦା ପଛପଟେ ଟିକେ ମାରିଦବ ନହେଲେ। ଏ ନାଇଁ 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 ନାଇଁ, ଜମା ଭୁଲ କରନ୍ତୁନି। ଆପଣଙ୍କୁ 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 ରାଣା ଆପଣଙ୍କୁ। ଆପଣ ଆପଣ ଶୁଣନ୍ତୁ ନାହିଁ। ନାଇଁ ନାଇଁ, ସତ କଥା, ମୋର ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। ମୁଁ କହିବାର ନଥିଲା ଆଜ୍ଞା। ସତରେ ମୋ ମତେ ଚୁଇଁ କହୁଛି, ତ ମାଇକ ନାଣ ପକଉଛି, ଜମାରୁ ମଦ ମାଂସ ଜମା ଖାଆନ୍ତୁନି ନୂଆ ବର୍ଷରେ। ମନ୍ଦିର ଯାଆନ୍ତୁ। ପ୍ରଥମ ବର୍ଷରୁ ଯାହା ଆରମ୍ଭ କରିବେ, ଶେଷ ପର୍ଯ୍ୟନ୍ତ ତା ଆରମ୍ଭ କରିବେ, ବୁଝିଲେ ନା? ମଦ ପିଇଲେ ସବୁ ବର୍ଷ ମଦ ପିଇବାକୁ ପଡିବ, ସବୁ ମାସ ଯାକ ମଦ ପିଇବାକୁ ପଡିବ। ତେଣୁ ମୋ ମାଇକିନା କଥାରେ, ମାଇକିନା ତରଫରୁ, ମୋ ତରଫରୁ ଆପଣ ମାନଙ୍କୁ ଅନୁରୋଧ, ହାର୍ଦ୍ଦିକ ଅଭିନନ୍ଦନ, ନୂତନ ବର୍ଷର ଅଭିନନ୍ଦନ, 2025 ର ଅଭିନନ୍ଦନ, ହାପି ନ୍ୟୁ ଇୟର ଆଡଭାନ୍ସ। ରହିଲୁ।